ନମସ୍କାର, ମୁଁ ଲକ୍ଷ୍ମୀ ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୂଳା ପରଟା ତିଆରି କରିବା। ମୂଳା ପରଟା ସହିତ ମୁଁ ପ୍ଲେନ୍ ପରଟା ଆଉ ନଡ଼ିଆ ପୁର ଦେଇ ଗୋଟେ ପରଟା ତିଆରି କରିବି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୂଳା ପରଟା ପାଇଁ ଆମେ ଗୋଟେ କଞ୍ଚି ମୂଳା ନେଇ ନେବା। ଦେଖନ୍ତୁ ଇଏ କଞ୍ଚି ମୂଳା ଅଛି, ବଡ଼ ଦେଖାହେଉଛି କିନ୍ତୁ କଞ୍ଚି ମୂଳା ଅଛି। ସେଥିପାଇଁ 2 କପ୍ ଅଟା ନେବା, 2 ଚାମଚ ଘିଅ ନେବା ଆଉ ରିଫାଇନ୍ ତେଲ ନେବା। ମୂଳାକୁ ପ୍ରଥମେ ଚୋପା ଛଡ଼ାଇ ନେବା। ଭଲ ଭାବରେ ମୂଳାରୁ ଚୋପା ଛଡ଼ାଇ ନେଇ ଆମେ ଗ୍ରେଟ୍ କରି ନେବା। ଆମେ ମୂଳାରୁ ଚୋପା ଛଡ଼ାଇ ଦେଲେ ଏବେ ତାକୁ ଗ୍ରେଟ୍ କରି ନେବା। ମୂଳା ପରଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ ଆଉ ଆପଣ ସମସ୍ତେ ଖାଇପାରିବେ। ଏହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ରାତିରେ ଡିନର ନେଇ ଖାଇପାରିବେ। ମୂଳା ଭାଜିବା ପାଇଁ ଆମେ ଗରମ ମସଲା 1 ଚାମଚ ନେବା, ଧନିଆ ପାଉଡର 1 ଚାମଚ ନେବା, ଲଙ୍କା ପାଉଡର 1 ଚାମଚ ନେବା, କିଛି ଧନିଆ ପତ୍ର ନେବା, କିଛି କଞ୍ଚା ଲଙ୍କା କଟା ନେବା ଆଉ କିଛି ଗ୍ରେଟ୍ କରିଥିବା ଅଦାକୁ ନେବା। ଏବେ ଆମେ ଅଟାରେ ଲୁଣ ଦେଇ ଭଲ ଭାବରେ ଚକୁଟି ନେବା। ଅଟାରେ 1 ଚାମଚ ଘିଅ ଦେଇ ଦେଉଛି ଆଉ ଅଟାକୁ ଭଲ ଭାବରେ ଘିଅ ସହିତ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଗୋଟେ ନରମ ଡୋ ତିଆରି କରିନେବା। ଅଟା ଭଲ ଭାବରେ ଚକଟା ହେଇଯାଇଛି, ତାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ଆମେ କଡ଼େଇକୁ ଗରମ କରିନେବା, 1 ଚାମଚ ତେଲ ଦେବା, ସେଥିରେ ଅଦାକୁ ଦେବା, କଞ୍ଚା ଲଙ୍କା ଦେବା, ଟିକେ ଫ୍ରାଏ କରିନେଇ ଆମେ ସେଥିରେ ମୂଳାକୁ ଦେଇଦେବା। ଏବେ ମୂଳାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମୂଳାରୁ ପାଣି ମାରିବା ଯାଏ ଆମେ ଭଲ ଭାବରେ ଭାଜି ନେବା। ମୂଳାରୁ ପାଣି ମରିଗଲାଣି, ଏବେ ବାକି ମସଲାକୁ ଆଡ୍ କରିବା। ଧନିଆ ପାଉଡର ଆଡ୍ କରିଦେବା, ଚାଟ୍ ମସଲା ଆଡ୍ କରିବା, ଲଙ୍କା ପାଉଡର ଆଡ୍ କରିବା, ଆପଣ ଚାହିଁଲେ ଆଉ ମସଲା ବି ଆଡ୍ କରିପାରିବେ। ଭଲ ଭାବରେ ମୂଳାକୁ ମିଶାଇ ନେବା। ଏବେ ସେଥିରେ ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଏପଟେ 10 ମିନିଟ୍ ହେଇଯାଇଛି, ଏବେ ଆମେ ଅଟାକୁ ନେଇ ପୁଣି ଥରେ ହାଲକା ହାତରେ ଚକୁଟି ନେବା ଆଉ ରୁଟି ଯେପରି ବେଲନ୍ତି ସେହିପରି ଆମେ ବେଲି ନେବା। ଦେଖନ୍ତୁ ଏହିପରି ଭାବରେ ମୁଁ 2ଟି ରୁଟିକୁ ବେଲିଛି ଆଉ ତା ଭିତରେ ଗୋଟେରେ ମୁଁ ମୂଳାକୁ ଦେଇ ଚାରିପଟେ ଖେଳେଇ ନେଉଛି ଆଉ ଦ୍ୱିତୀୟ ରୁଟିଟି ଆଣି ଏହିପରି ଉପରେ ଦେଇ ତାକୁ ପ୍ରେସ୍ କରିନେବା, ସାଇଡ଼୍ରୁ ପ୍ରେସ୍ କରିନେବା ଏମିତିକା ଯେପରିକି ସିଏ ଖୋଲି ନଯାଏ। ଏବେ ଆମେ ପରଟାକୁ ସେକି ନେବା। ବାକି ଗୋଟେ ମୂଳା ପରଟାକୁ ମୁଁ ଏହିପରି ଛୋଟ ଛୋଟ ରୁଟିଟା ବେଲି ପୁଣି ମଝିରେ ମୂଳାକୁ ଦେଇ ପୁଣି ଗୋଲ କରିନେଇଛି ଆଉ ତାକୁ ଏବେ ପୁଣି ଥରେ ହାଲକା ହାତରେ ବେଲି ନେବା। ଆମେ ଗୋଲ ଆଉ ସୁନ୍ଦର ଦେଖାଯିବା ପାଇଁ ଆମେ ତାକୁ ପ୍ଲେଟ୍ ସାହାଯ୍ୟରେ କାଟି ନେବା, ଯାହାକି ପରଟା ଆମର ଗୋଲ ହେଇଯିବ। ଦେଖନ୍ତୁ ଏବେ ତାକୁ ମଧ୍ୟ ସେକି ନେବା।
ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ର କରିପାରିବେ। ଏବେ ମୁଁ ଗୋଟେ ନଡ଼ିଆ ପୁର ଦେଇ ପରଟା ତିଆରି କରିନେଉଛି। ଆପଣ ଏହିପରି କରି ଛୋଟ ଛୁଆଙ୍କୁ ଦେଇପାରିବେ। ଯେଉଁ ଛୋଟ ଛୁଆ ଖାଇବାକୁ ପସନ୍ଦ କରୁନଥିବେ ସେମାନଙ୍କୁ ମଧ୍ୟ ଖାଇବାକୁ ଭଲ ଲାଗିବ, ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ ଏହା। ମୁଁ ଏହାକୁ ମଧ୍ୟ ଚାରି ସାଇଡ଼ ପ୍ରେସ୍ ପ୍ରେସ୍ କରି ନେଉଛି। ଏବେ ଚାଲନ୍ତୁ ଆମେ ଏହି ପରଟାକୁ ମଧ୍ୟ ସେକି ନେବା। ଦେଖନ୍ତୁ ମୁଁ ନଡ଼ିଆ ପୁର ଦେଇ ପାରିଥିବା ପରଟା ଭଲ ଭାବରେ ସେକି ଦେଇଛି। ଆଉ ଏବେ ଆମେ ପ୍ଲେନ୍ ପରଟା ତିଆରି କରିନେବା। ଏବେ ପରଟା ତିଆରି ସରିଯାଇଛି, ପରଟା ରେଡି ହେଇଯାଇଛି। ଆମେ ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ ମୁଁ ପ୍ରଥମେ ନଡ଼ିଆ ପୁର ଦେଇ ପରଟା ତିଆରି କରିଥିବା ପରଟାକୁ ରଖିଛି, ଆଉ ପରଟା ଗୁଡ଼ିକ ବହୁତ ସଫ୍ଟ ବି ହେଇଛି। ଅଟାକୁ ଚକଟିବା ସମୟରେ ଆମେ ଯଦି ଟିକେ ନରମ ଅଟାକୁ ଚକଟିବା ତାହେଲେ ବହୁତ ସଫ୍ଟ ହେଇଥାଏ। ଏହାକୁ ଆପଣ କୌଣସି ତରକାରୀ କିମ୍ବା ଆଚାର ଦେଇ ଖାଇପାରିବେ, ଆଉ ଏହାକୁ ଆପଣ ବ୍ରେକଫାଷ୍ଟ କିମ୍ବା ଡିନରରେ ମଧ୍ୟ ନେଇପାରିବେ, ଆଉ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।